ଫଳ କରେ ଗାଁର ବିକାଶ। ଏ ଚିତ୍ର ଗଜପତି କାଶୀନଗର ବ୍ଲକ ପରଶରାମପୁରର। ଆମ ଗାଁ ଆମ ବିକାଶ ଯୋଜନାରେ ଶ୍ମଶାନ ଗୃହ ପାଇଁ ମଞ୍ଜୁର ହୋଇଥିଲା 3 ଲକ୍ଷ ଟଙ୍କା। ହେଲେ ଫଳକ ଲଗାଇ ଶ୍ମଶାନ ଗୃହ କରିବାକୁ ଭୁଲିଗଲା ଜିଲ୍ଲା ପ୍ରଶାସନ। ଏ କେବଳ ଗୋଟିଏ ଉଦାହରଣ। ଗଜପତି ଜିଲ୍ଲାରେ ଆମ ଗାଁ ଆମ ବିକାଶ ପାଇଁ 680 ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଥିଲା 23 କୋଟି 58 ଲକ୍ଷ ଟଙ୍କା। ହେଲେ 3 ବର୍ଷ ପରେ ବି ଆରମ୍ଭ ହୋଇନି 469 ପ୍ରକଳ୍ପର କାମ। ଖୋଦ ପଞ୍ଚାୟତରାଜ ମନ୍ତ୍ରୀ ବିଧାନସଭାରେ ଦେଇଛନ୍ତି ଏହି ତଥ୍ୟ। ଶୁଣନ୍ତୁ ଗାଁର ବିକାଶ ପାଇଁ ଶ୍ମଶାନ ଗୃହ ନିର୍ମାଣକୁ ନେଇ କ'ଣ କହୁଛନ୍ତି ପରଶରାମପୁରର ଲୋକେ। ଏ ଗାଁ ଗାଁ ପରଶରାମପୁର ଗାଁ ହେଲେ ଆମକୁ ଶ୍ମଶାନ ପାଇଁ ଇଏ ବିଜାର ହେଉଛୁ, ସେଥିପାଇଁ ସିଆଡ଼ୁ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଦିଆଯାଇଛି ହେଲେ ପଇସା ଆସିନି, କାମ କରୁନାହାନ୍ତି। ଆସିଲା କାମ କର ବୋଲି କହିଲେ, ତାଙ୍କୁ ବୋର୍ଡ଼ ଲେଖିଦେଲେ ଯେ ଆମ ଗାଁ ଲୋକଙ୍କ ବୋର୍ଡ଼ ଲେଖିଦେଲେ କାମ କରୁନାହାନ୍ତି। ଆମ ଗାଁ ଲୋକ 90 ଘର ଅଛି, ସେଥିପାଇଁକା ଆମ ଶ୍ମଶାନ ଘାଟ ଘର ହେଲେ ଆମକୁ ସୁବିଧା ଥିବ। ଏବେ ଦେଖନ୍ତୁ ବାଲେଶ୍ୱର ଆମ ଗାଁ ଆମ ବିକାଶର ବାସ୍ତବତା। ଆଙ୍କେ ପଞ୍ଚାୟତର ଏହି ସ୍ଥାନରେ ଆମ ଗାଁ ଆମ ବିକାଶରେ ନିର୍ମାଣ ହୋଇଥାନ୍ତା ଶିଶୁ ଉଦ୍ୟାନ। 7 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା, ହେଲେ କେବଳ ବାଡ଼ ଘେରାରେ ସୀମିତ ରହିଛି ଶିଶୁ ଉଦ୍ୟାନ। ଆଉ ଏ ହେଉଛି ପାଠାଗାରର ଚିତ୍ର। ବିନା ବହିପତ୍ରରେ ଚାଲିଛି ପାଠାଗାର। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଆମ ଗାଁ ଆମ ବିକାଶ ନେଇ ସ୍ଥାନୀୟ ସରପଞ୍ଚ। ଆମ ଗାଁ ଆମ ବିକାଶ ଯେତେବେଳେ ଆମେ ଶୁଣିତେ ପାଇଲୁ ଯେ ସରକାର ଯୋଜନା କରୁଛନ୍ତି ଗାଁର ବିକାଶ କରିବା ପାଇଁ, ଯେତେବେଳେ ତାଙ୍କର ଆସିଲେ, ଯେତେବେଳେ ସବୁ ଏଷ୍ଟିମେଟ୍ ହେଲା କି ଗାଁର ସବୁ କାମଦାମ କେମିତି ହେବ, କେଇଟି କିଛି ପ୍ରୋଜେକ୍ଟ ଦେଲେ, ସେ ବିଷୟରେ ଆମକୁ କିଛି ଜଣେଇଲେ ନାହିଁ। ମୁଁ ଘର ଥାଏ, ମୋତେ ଯାଇକି ଲୋକ କହୁଥାନ୍ତି ଯେ ତମେ ସେଠିକି, ଆପଣ ସେଠିକି ଯାଇନାହାନ୍ତି କେନେ, ଯେ ସେଠି ଆପଣଙ୍କ ନାଁ ବ୍ୟାନର୍ରେ ଟାଙ୍ଗା ହେଇଛି, ପ୍ରତାପ ଚନ୍ଦ୍ର ଦଳି, ଆଙ୍କ ସରପଞ୍ଚ, ସମିତି ସଭ୍ୟ ଭୀମଭର, ଅଥଚ ବ୍ୟାନର୍ର ନାଁ ମରା ହେଇଛି କିନ୍ତୁ ଆମକୁ କେହି ଖବର ଦେଲେ ନାହିଁ। ଠିକ୍ ଅଛି, ଯେହେତୁ ଆଉ ଆମେ ଆଉ କେମିତି ଯିବୁ, କିସ କରିବୁ, ଆମେ ଯାହା ଖାଲି ଏମିତି ଶୁଣିକି ରହିଗଲୁ। କେଇଟି କିସ ସେମାନେ କିସ କରୁଛନ୍ତି କି କିସ ନାହିଁ, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ମୁଁ କିଛି ଜାଣିନି। ସାଧାରଣ ନିର୍ବାଚନ ପୂର୍ବରୁ ସରକାର ଆରମ୍ଭ କରିଥିଲେ ଆମ ଗାଁ ଆମ ବିକାଶ ଯୋଜନା। 62,742 ପ୍ରକଳ୍ପକୁ ମଞ୍ଜୁରି ଦେଇଥିଲେ ରାଜ୍ୟ ସରକାର। ତେବେ ବିଧାନସଭାରେ ନିଜେ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି 18,000 ପ୍ରକଳ୍ପ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି। ବଡ଼ କଥା ହେଉଛି ଗାଁର ବିକାଶ ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନାରେ ଏବେ ଡୋରି ବାନ୍ଧି ଦେଇଛନ୍ତି ରାଜ୍ୟ ସରକାର। ଆମ ଗାଁ ଆମ ବିକାଶର ଏ ହାଲକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏ ନିର୍ବାଚନ ପୂର୍ବରୁ ଯେହେତୁ ଆମ ଗାଁ ଆମ ବିକାଶ ଗୋଟେ ନୂଆ ଭଲ ଶବ୍ଦ ଯୋଡ଼ିଦେଲେ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ଆକର୍ଷିତ କରିବା ପାଇଁ ପ୍ରତି ଗାଁକୁ ଫଣ୍ଡ ଯିବ, ଗାଁର ବିକାଶ ହେବ। ଆମ ଗାଁ ଆମ ବିକାଶ ଦଣ୍ଡରେ କ'ଣ କ'ଣ ଫଣ୍ଡ ଦେଲେ, କ'ଣ କଲେ, ଗୋଟିଏ ଗୋଟିଏ ଛୋଟ ଛୋଟ ଗୋଟିଏ ଛାତ ଘର ଗୋଟେ ଗୋଟେ ଦେଲେ, ସେଥିରେ ଗୁଲି ଖଟି କରିବା ପାଇଁ, ଏବଂ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ସେଇଠି ବସିକିରି ମଦ ପିଇବେ, ସେଇଠି ବସିକିରି ଅପ୍ରୀତିକରି କାମ କରିବେ। ଅନେକ ଉଦାହରଣ ବି ହେଇଛି, ଅନେକ ଘଟଣା ଘଟିଛି। ଏଣୁକରି ସମ୍ପୂର୍ଣ୍ଣ ଭାବରେ ଆମ ଗାଁ ଆମ ବିକାଶ ଯୋଜନା ଇଏ ଗୋଟିଏ କେବଳ ନିର୍ବାଚନ ଧୂଆଁବାଣ ଥିଲା, ସେ ସବୁ ରାଜନୈତିକ ଚାଲ, ପିପିଲିରେ ଭୋଟ ପାଇବା ପାଇଁ ଇଏ ଯାତ୍ରା। ନିର୍ବାଚନ ପୂର୍ବରୁ ସରକାରଙ୍କର ଗାଁ ବିକାଶ କଥା ମନେ ପଡ଼ିଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନାର ପ୍ରଚାର ଓ ପ୍ରସାର କରିଥିଲେ ସରକାର। ହେଲେ ନିର୍ବାଚନ ପରେ ସତେ ଯେମିତି ଗାଁର ବିକାଶ ନାଁରେ ଦଳର କର୍ମୀଙ୍କ ବିକାଶ କରି ଯୋଜନାକୁ ଏବେ ପୁରା ଭୁଲିଗଲେ ସରକାର। ଗଜପତିରୁ ଜିତେନ୍ଦ୍ର ପାରିକ, ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ସହ, ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।